କେତେ ଦିନ କହନି ଆଜି 29, 30, 31 ପରଦିନ ନା ପରଦିନ ପୁରା ହବ। ସବୁଠି ସେଇ କାଲଟା ଦେଖାଉଛି କୋଉଟା କଣ ସେଇଟା ବଡ଼ ବଜାର ଭିତରେ ସେଇଟା ସବୁଠାରୁ ଅଧିକ ଇଏ ନା ଆଉ ଏଠି କିଛି ନାହିଁ। ତା ସେ ମେଲୋଡ଼ି ହେଉଛି ନା ବଡ଼ ବଜାର ଭିତରେ ନା କୋଉଠି ବଡ଼ ବଜାର ଭିତରେ ଆଉ ସବୁଆଡ଼େ ମେଲୋଡ଼ି ଏଇଟା କେମିତି ହେଇକି ଦେଉଛି ହଁ ବଡ଼ ବଜାର ଅଲଗା ଗେଟ୍ଟା ବା ଭଲ ପ୍ରକାର ପୁରା ହେଇଛି ନା ଗେଟ୍ଟା କୋଉଥିରେ ବୁଣା ହେଇଛି ବା କୋଉଠୁ ଆଇଛି କେଜାଣି ଗେଟ୍ଟା ବୁଣା ହେଇଛି ଗେଟ୍ଟା ହେଇଛି ମାନେ କୋଉଥିରେ ଗୋଟେ ଖାଡ଼ି ଇଏ ଥିଲା ହଁ ବେ ଯୋଉ ଖାଡ଼ିରେ ଯୋଉ ଇଏ ନାହିଁ କି ଗୋଟେ କି ଝଟାର ହେଇଛି टोटल प्लायर है ये आज काली कंप्लीट हो बोधे ଏଇଠି ଖାଲି ଲାଇଟ୍ ଗୁରା ଭଙ୍ଗା ହେଇଛି ଏଇଟା ରାତିରେ ଲାଇଟ୍ ଜଳିଲେ ଟିକେ ଭଲ ଦିନରେ ପୁରା ସଜେଇଥିଲେ କପଡ଼ା ଫପଡ଼ା ମାରିଦେଲେ ଭଲ ଦେଖାଯିବ କାଲି ଆଉ ଥରେ ଆସିକି ଦେଖିବା ହେଲା କାଲି ଆଉ ଥରେ ପଳେଇ ଆସିବା ଦେଖିବା ଗୋଟେ କପଡ଼ା ଫପଡ଼ା ସବୁ କରାଯାଇଥିବ ଫାଇନାଲ କୋଉଟା ବନ୍ଦ କର ଟିକେଟ ଅଛି ତ ଟିକେ ନା ଜୋରେ ବାସୁଛି ଟିକେ ଟିକେ ବାସୁଛି ଏଇଠି ଦେଖନ୍ତୁ ଆମ ସୁମନ ମହାନ୍ତି ବସିଛନ୍ତି ସୁମନ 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 ଗିଲ୍ କେତେ ଆଡ଼େ କଲି ଟିକେ କାଟ ଏଟେ କାଟ